ଭାତ ହୋଇଗଲା ସାତ ସପନ, ଭୂମେ ଗାତ ଖୋଳି ପତର ଥୋଇ, ଆଣ୍ଠୁ ମାଡ଼ି ପାଣି ପିଅନ୍ତି ତରୁଣୀ, ମାଣ୍ଡିଆ ସୋଡ଼ୁଅ ଦୁଃଖ ନ ସହି। ବରଣ କରିଲେ ଅକାଳ ମରଣ, ମାତୃସ୍ତନ୍ୟୁ ଶିଶୁ ବଞ୍ଚିତ ହୋଇ, କାଳ ସଙ୍ଗେ ଲଢ଼ି ବଞ୍ଚିଲେ ଯେତେକ, ସଂଗ୍ରାମୀ ସିଏ କି ନୁହେଁ ଭାଇ। ଗୀତରେ ଗୀତରେ ଗ୍ରାମବାସୀ ଏବେ ବି ମନେ ରଖିଛନ୍ତି ନିଜ ପିତା, ପ୍ରପିତା ଓ ପରିଜନଙ୍କୁ ଓ ସେମାନଙ୍କ ତ୍ୟାଗ ଓ ବଳିଦାନକୁ। ସେମାନଙ୍କ ସ୍ମୃତିଚାରଣ ପୂର୍ବକ ନିଜେ ଚାନ୍ଦା ଭେଦା କରି ଗାଁ ମୁଣ୍ଡରେ ସ୍ଥାପନ କରିଛନ୍ତି ଶହୀଦ ସ୍ମୃତିସ୍ତମ୍ଭ। ଗାଁର ଜଣେ ମୁରବୀ ଆନନ୍ଦଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ପୁରା ଗାଁ ଉପନିବେଶ ଶାସକଙ୍କ ବିରୋଧରେ କିଭଳି ଏକ ହୋଇଥିଲା ସେ ସ୍ମୃତି ଏବେ ବି ଏଠାରେ ତାଜା ହୋଇ ରହିଛି। ଗାଁର ଜଣେ ବାସିନ୍ଦା ଇଂରାଜୀ ଶାସନର ଅତ୍ୟାଚାର ନିଜର ପୂର୍ବ ପିଢ଼ିଙ୍କ ମୁହଁରୁ ଶୁଣିଥିବା କହିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଦଣ୍ଡପାଣି ସାହୁଙ୍କ ପୁତ୍ର ବିଜୟ ଓ ସ୍ୱର୍ଗତ ସଂଗ୍ରାମୀ ବୈରାଗୀ ନାୟକଙ୍କ ପୁଅ ଗୋପୀନାଥ ନାୟକ ଥୁଆବାରୀ ଗାଁର ଇତିହାସର କିଛି ତଥ୍ୟ ବଖାଣିଥିଲେ। ଆମ ବାପାଙ୍କଠୁ ମୁଁ ଶୁଣିଛି ସେ ଏଇ ବିଷୟରେ ସ୍ୱାଧୀନତା କରିବା ପାଇଁ ସେ ମହାତ୍ମା ଗାନ୍ଧୀଙ୍କ ଟାଇମ୍ରେ ସେ କଣ୍ଡୋରି ପରିଡ଼ା ଆମର ଯାଇକିରି ସେ ଡେଲଙ୍ଗ ସଭାରେ ସବୁ ଶୁଣିକି ଆସିକି ଗାଁରେ ସବୁ କହିଲେ ସବୁ ଦେଶ ପାଇଁ ଆମେ ସବୁ ଲଢ଼ିବା, ଲଢ଼ିକି ସବୁ ଇଂରେଜଙ୍କୁ ସବୁ ହଟେଇବା, ଏ ସବୁ କହିବାର ସମସ୍ତେ ଆମ ବାପା ବଡ଼ ବାପା ସବୁ ମେଳ ହେଲେ। ମେଳ ହେଇକି ସବୁ ଚାରିଆଡ଼େ ବଡ଼ ବରକୋଳା ପରକୋଳା ରୁଆ ଗାଁ ସବୁ ପୋଡ଼ାପୋଡ଼ି ସବୁ କରି ଆସିକି ସବୁ କଲେ, ସବୁ ଆନ୍ଦୋଳନ କଲେ। ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ଡାକୁଛୁ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପ୍ରତାରଣା, ପ୍ରତିଶ୍ରୁତି ତାଙ୍କର ପ୍ରତାରଣାରେ ପରିଣତ ହେଉଛି, କିଛି କାର୍ଯ୍ୟକାରୀ ହେଉନାହିଁ। ପାନୀୟ ଜଳର ସୁବିଧା ନାହିଁ, ପ୍ରତିବର୍ଷ ଅବୟୂଷଣ ମରୁଡ଼ିର ସମ୍ମୁଖୀନ ହୋଇଥିବା ଥୁଆବାରୀ ଗହୀର ପ୍ରତିବର୍ଷ ସେ ଏକଦଶା। ରାଜରାଜୁଡ଼ା ଅମଳରେ ଥୁଆବାରୀ ଯଦି ବେଉଷଣ ହେଲା ରାଜା କହନ୍ତି ମୋ ରାଜ୍ୟରେ ଆଉ ଅପାଳକ ନାହିଁ, କିନ୍ତୁ ପ୍ରତିବର୍ଷ ସେୟା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଥୁଆବାରୀ ଏଭଳି ଏକ ଗାଁ ଯେଉଁ ଗାଁର ପ୍ରତ୍ୟେକ ପରିବାର ବ୍ରିଟିଶ ଅତ୍ୟାଚାର ବିରୋଧରେ ବାନ୍ଧିଥିଲେ ମେଳି। ଓଡ଼ିଶାର ରକ୍ତତୀର୍ଥ ଇରମ୍ ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଭାବରେ ଭାରତର ସ୍ୱାଧୀନତା ଇତିହାସରେ ଖୁବ୍ ଗୁରୁତ୍ୱ ବହନ କରେ ଏହି ଗାଁ। କଣ୍ଡୁରୀ ପରିଡ଼ା ଓ ଆନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଗ୍ରାମବାସୀ ପ୍ରଜାମଣ୍ଡଳ ଓ ଦେଶମୁକ୍ତି ଆନ୍ଦୋଳନରେ ସାମିଲ ହୋଇ ଗାଁର 62 ଜଣ ପୁରୁଷ ଓ ମହିଳା କାରାବରଣ କରିଥିଲେ। କାରାଗାର ଭିତରେ କଣ୍ଡୁରୀ ପରିଡ଼ାଙ୍କ ପୁଅ ବୁଦ୍ଧି ପରିଡ଼ା ଶହୀଦ ହୋଇଯାଇଥିବା ବେଳେ ଗାଁର ଲିଙ୍ଗା ନାୟକ ଓ ହରି ସାହୁ ଅତ୍ୟାଚାର ଫଳରେ ପାଗଳ ହୋଇଯାଇଥିଲେ। ଅନ୍ୟ ଜଣେ ସଂଗ୍ରାମୀ ଖତି ସାହୁ ଆଜି ଯାଏଁ ବି ନିଖୋଜ ଅଛନ୍ତି। ସମସ୍ତ ସଂଗ୍ରାମୀଙ୍କ ଫଟୋଚିତ୍ର ସାଇତି ରଖିବା ସହ ପ୍ରତିବର୍ଷ ଅକ୍ଟୋବର 10 ତାରିଖରେ ସଂଗ୍ରାମ ଦିବସ ଆୟୋଜିତ କରୁଛନ୍ତି ଗ୍ରାମବାସୀ। କୌଣସି ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମ କଥା ଟିକେ ବୁଝୁନାହାନ୍ତି, କିଛି ନାହିଁ। ଏ ଫଙ୍କସନ୍ଟି ସରକାର କରିବା କଥା, କିନ୍ତୁ ଆମେ ଦାୟାଦ ହିସାବରେ ଗାଁର ପ୍ରତିଟି ପରିବାର ଛୋଟ ବଡ଼ ସମସ୍ତ ମିଶି ଆକୁ ତ୍ୱରାନ୍ୱିତ କରୁଛୁ ପ୍ରତିବର୍ଷ। ହଁ, ଆନନ୍ଦ ଲାଗୁଛି। ଆଜି ଦେଶ ପରାଧୀନ ଭାରତ ଆଜି ସ୍ୱାଧୀନ ହେଲା, ଇଂରେଜମାନଙ୍କ କବଳରୁ ଆଜି ଦେଶ ଆମେ ଆଣିଲେ, କିନ୍ତୁ ସେ ପରିବାରକୁ କିଏ ପଚାରିବାର ନାହିଁ। ସ୍ୱାଧୀନତା ସଂଗ୍ରାମରେ ଶାସ ଦେଇ ଯାହା ହେଇଥିଲା ତାର ସୁଫଳ ଆମେ କିଛି ପାଇପାରିନାହୁଁ। ଆଉ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସରକାର 80 ବର୍ଷ ସ୍ୱାଧୀନତାର 80 ବର୍ଷ ପରେ ଯେ ସ୍ୱାଧୀନତା ସଂଗ୍ରାମୀ କିମ୍ବା ତାଙ୍କର ଦାୟଦମାନଙ୍କୁ ସେମାନେ ବୁଝିପାରିନାହାନ୍ତି। ଇତିହାସର ସ୍ୱର୍ଣ୍ଣିମ ଗାଥା ଗାଉଥିବା ଏହି ଗାଁ ସରକାରୀ ଅବହେଳାର ଶିକାର ହୋଇଥିବା ନେଇ ଅଭିଯୋଗ ଉଠିଛି। ନୟାଗଡ଼ରୁ କ୍ୟାମେରା ପର୍ସନ୍ ବିଶ୍ୱନାଥ ବେହେରାଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।